ପଞ୍ଚାୟତର କିଛି ଲୋକମାନଙ୍କୁ ମିଛ କାର୍ଯ୍ୟାଦେଶ ଦେଇ ପେଞ୍ଚ ଖେଳି ଦେଇଛନ୍ତି ସରପଞ୍ଚ। ଏପରିକି ପଞ୍ଚାୟତର ସରପଞ୍ଚ ଓ ଜିଆରଏସ୍ ମିଶି ୱାର୍ଡ ମେମ୍ବରଙ୍କ ଜରିଆରେ ମିଛ କାର୍ଯ୍ୟାଦେଶ ଦେଇଥିବା ଲୋକଙ୍କଠାରୁ ଟଙ୍କା ହଡ଼ପ କରିନେଇଛନ୍ତି। ଏପରି ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତର ପୋତୁଳା ମହୁଲ ଗ୍ରାମର 12 ଜଣ ହିତାଧିକାରୀ, ଯାହାକି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଜମିରେ ମାଟି ଉନ୍ନତି କାମ କରିଦେବାର ମିଛ କାର୍ଯ୍ୟାଦେଶ ଦେଇ ଜିଆରଏସ୍ ଓ ସରପଞ୍ଚ ୱାର୍ଡ ମେମ୍ବରଙ୍କ ଜରିଆରେ 2000 ରୁ 6000 ଟଙ୍କା ପର୍ଯ୍ୟନ୍ତ ହଡ଼ପ କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଆଜ୍ଞା, ଆମେ ଛୋଟ ଛୋଟ ଚାଷୀ ଆର୍ ସରପଞ୍ଚ କହିଲେ ତମକେ ଗୋଟେ ଗୋଟେ ଏଲ୍ଡି ଦିଆହେବା ଆରୁ ତମେ କାମ କରିବ ବୋଇଲେ ହଁ ବୋଇଲୁ ଆରୁ ଗଲୁ ତାଙ୍କ ପାସ୍କେ ବୋଲି ଖର୍ଚ୍ଚା ବାର୍ଚ୍ଚା ବି କିଛି କିଛି ଲାଗ୍ସି ୟା ଷ୍ଟାମ୍ପ ବାଲି ଏଦିନ ସବୁ ମାଗସନ୍ ବୋଇଲେ ବୋଲିକି ପଇସା ପତ୍ର ବି ଦେଲୁ ଆରୁ କାହାକେ ପଇସା ଦେଲ ସରପଞ୍ଚ କେ ନେଇଛନ୍ ନ କେତେ ଟଙ୍କା ଲେଖା କାନୁ 4000 କାନୁ 5000 କାନୁ 6000 ବି ନେଇଛନ୍ ଜାନୁ ଯେନ୍ତା ଖର୍ଚ୍ଚା ଏଦିନ ବହୁତ ଲାଗ୍ସି ଆରୁ କାମ ହେବା ଆର୍ ଏଦିନ ତମର ଖର୍ଚ୍ଚା କିଛି ନାଇଁ ଲାଗେ ନା ଏତ୍କି ଦେଇଦେଲେ ସବୁ ପଇସା ପଡ଼୍ବା ଆରୁ ତମେ ଖାଲି କାମ କର ବୋଲେ ଆରୁ ୱାର୍କର ଦେଲେ ୱାର୍କର ଦେଲେ କି ଆମେ କାମ କରୁଛୁ ସେଇଦିନ 22 ରୁ 23 ହେଲା 23 ରୁ 24 ହେଲା ଏତ୍କି ଦିନ ତ ପଇସା ନେଇ ପାର୍ବାର୍ ଆଜ୍ଞା ଆମେ ଆରୁ ବ୍ଲକ୍କେ ଆଗ୍ଲେ ବି ଘାଇଥିଲୁ ଆଜି ବି ଆଇଛୁ ତୁମର ସରପଞ୍ଚ ନକେ ଜିଆରଏସ୍ ନକେ ବହୁତ ଥର ଗଲୁ ନ ସେମାନେ ଲାଷ୍ଟକେ ତମେ ଯେନ୍ତା କରବ କର ଆନି ବୋଇଲେ ଆର୍ ବେଲ୍କେ ଲାଷ୍ଟକେ ଫେର୍ ବ୍ଲକ୍କେ ଆସିଛୁ ଆଜ୍ଞା। ତେବେ ହିତାଧିକାରୀମାନେ କାର୍ଯ୍ୟାଦେଶ ପାଇବା ପରେ ଶ୍ରମିକମାନଙ୍କୁ ଲଗାଇ ଜମିର ମାଟି ଉନ୍ନତି କାମ କରିଥିଲେ। ଏହାପରେ ବିଭାଗୀୟ ଜେଇ ମଧ୍ୟ ଗ୍ରାମକୁ ଯାଇ କାର୍ଯ୍ୟର ତଦାରଖ କରିଥିଲେ, କିନ୍ତୁ ପରେ ସେହି କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିନଥିଲା। ତେଣୁ ହିତାଧିକାରୀମାନେ ଜିଆରଏସ୍ ଓ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇ ପଚାରିବାରୁ ସେମାନେ କେବଳ ମିଛ ପ୍ରତିଶ୍ରୁତି ଦେଇ ଦିନ ଗଡ଼ାଇ ଚାଲିଥିଲେ। ହେଲେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଯେଉଁ ଶ୍ରମିକମାନେ କାମ କରିଥିଲେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ କାର୍ଯ୍ୟାଦେଶ ପାଇଁ କାମ କରାଇଥିବା ହିତାଧିକାରୀଙ୍କୁ ସେମାନେ ଟଙ୍କା ମାଗିଥିଲେ। ତେଣୁ ଅନ୍ୟ ଉପାୟ ନ ପାଇ ହିତାଧିକାରୀମାନେ ଧାର କରଜ କରି ମଜୁରୀ ଟଙ୍କା ଶ୍ରମିକମାନଙ୍କୁ ପ୍ରଦାନ କରିଥିଲେ। ପରେ ଏ ସମ୍ପର୍କରେ ହିତାଧିକାରୀମାନେ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇ ପଚାରିବାରୁ ସେମାନଙ୍କ ନାମରେ କୌଣସି ମାଟି ଉନ୍ନତି କାମ ସରକାରଙ୍କ ତରଫରୁ ମଞ୍ଜୁର ହୋଇନଥିବା ଜାଣିବାକୁ ପାଇଛନ୍ତି। କେବଳ ହିତାଧିକାରୀଙ୍କୁ ମିଛ କାର୍ଯ୍ୟାଦେଶ ଦେଇ ଜିଆରଏସ୍ ଓ ସରପଞ୍ଚ ୱାର୍ଡ ସଭ୍ୟଙ୍କ ଜରିଆରେ ଟଙ୍କା ଲୁଟି ନେଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ପାଇଥିଲୁ ତ ସେଇଟା କଲୁ, କାମ କରିଦେଇଛୁ ବି ଅଟୋମେଟିକ୍, ଅଧାତିଆ ବି କହିଛୁ କି ସମ୍ପୂର୍ଣ୍ଣ ବି କଲା ନା ସେ ପଇସା ନେଇ ପାଇବାର। କାଁ ବୋଲୁଛେ ଜିଆରଏସ୍ କି ସରପଞ୍ଚ କହିଲେ କାଣ ବୋଲି କହୁଛ? ସରପଞ୍ଚ ଆଉ ଜିଆରଏସ୍ କେ ଗଲେ ସେମାନେ ଆମେ ସେଟା ନେଇ ଜାନୁ ଯେନ୍ତା କରବାର ଅଛି କର ବୋଲି କହୁଛ। କାଣା ଆଗରୁ କାଣା ପଇସା ପତ୍ର କାଣା ମାଗାମୁଗି କରିଥିଲି କି ଆର୍ କାଣା ହେମିତି? ହଁ, ହେନ୍ତା ଖର୍ଚ୍ଚା ବାର୍ଚ୍ଚା ଆସି ଉପରୁ କଲେ ଜେଇ ଫେଇ କରି ନେସନ୍ ବୋଲିକରି ସେମାନେ ପଇସା ପତ୍ର କେତେ ଟଙ୍କା ମାଗିଛନ୍? ହେନ୍ତା 2000-4000 ଲେଖା ମାଗିଛ ଦେଲ କି ନେଇ ଦେଇ ପଇସା ଦିଆ ହେଇକି କାହାକେ ଦେଇଛ ପଇସାଟା? ପଇସାଟା ସରପଞ୍ଚକେ ଦେଇଛ? ସରପଞ୍ଚକେ ଦେଇଛ କି ସରପଞ୍ଚର ହଜବେଣ୍ଡକେ ଦେଇଛ କି ଆର୍ କାହାକେ ଦେଇଛ? ଆମର ଗାଁ ୱାର୍ଡ ମେମ୍ବର ନେଲା ଆର୍ ସରପଞ୍ଚକେ ଦେମି। କିଏ ୱାର୍ଡ ମେମ୍ବର ତୁମର? ଦୁର୍ଗା ସାହୁ। ହଁ, ଆଉ ସରପଞ୍ଚ କିଏ ତୁମର ଗାଁର? ଆମର ସନ୍ତୋଷିନୀ ବଢ଼ିଆ। ଠିକ୍ ଅଛି। ଏ ନେଇକରି ତୁମେ ଆଗରୁ ଥର କମ୍ପ୍ଲେଣ୍ଟ କରିଛ? ହଁ, ଏଇ ଜିଆରଏସ୍ ସବୁବେଳେ ହେଉଛୁ ଆମେ, ଏଇଟା ହେଇଯିବା ବୋଲୁଛ ଆଶ୍ୱାସନା ଦେଉଛ, ଆମେ ସବୁବେଲେ ଚୁପ୍ ରହୁଛୁ ଆରୁ ଲାଷ୍ଟକେ ଯେତେବେଳେ ନି ହେଲା ଆମେ କହିଛୁ ପଦକ୍ଷେପ ନେବା ଲାଗି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। ତେଣୁ ଏ ସମ୍ପର୍କରେ ବିଡ଼ିଓଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ କହିଛନ୍ତି ଯେ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ମିଛ କାର୍ଯ୍ୟାଦେଶ ବଳରେ 12 ଜଣ ହିତାଧିକାରୀମାନେ ଯେଉଁ କାମ କରିଛନ୍ତି ସେମାନଙ୍କୁ କି ପ୍ରକାର ନ୍ୟାୟ ମିଳୁଛି। ସନ୍ତୋଷ ସାହୁ ନାଁରେ ପୁତଲା ମୋର ଗୋଟେ କୋଡ଼ ହେଇଥିଲା ଆରୁ ସେନ 12 ଜଣକେ ଦିଆହେଇଥିଲା। ତ ସେ 12 ଜଣ ସେ ଉପରେ ଜମିନ ମରାମତି କରିଦେଇଛନ୍ ହେଲେ ସେ ଜମିନରେ ଅନ୍ୟ ଲୋକ ନାଁ ମାନେ ଦେଇକରି କରିଦେଇଛନ୍ତି, ସେ ବାବଦରେ ଆପଣ ମତାମତ ଯାଉଛୁ ସାର୍? ଦେଖନ୍ତୁ, ମୁଁ ତ ନୂଆ ଜଏନ୍ କରିଛି, ମୁଁ ଏଇଟା ଦେଖିନି ଯେ ଆଜି ଆସିଥିଲେ ମୋ ସହିତ କଥା ହେଇଛନ୍ତି ଲାଗିଛନ୍ତି, କିନ୍ତୁ ଏଇଟା କ'ଣ ହେଇଛି ତା'ର ତଦାରଖ ମୁଁ କରିବି, ନିହାତି ଭାବରେ ଇନକ୍ୱାରି ମୁଁ କରିବି କ'ଣ ତା'ର ପ୍ରୋବ୍ଲେମ୍ ହେଇଛି, ତାପରେ କାର୍ଯ୍ୟାନୁଷ୍ଠାନ। ସେମାନଙ୍କ
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।